ଲକ୍ଡାଉନରେ କୃଷକର ଅଣ୍ଟା ଭାଙ୍ଗି ଯାଇଛି। ଦିନକୁ ଦିନ ଲେୟାର ଫାର୍ମର ମାଲିକମାନେ ଅଧିକ କ୍ଷୟକ୍ଷତି ସହିବାରେ ଲାଗୁଛନ୍ତି। ଅଣ୍ଡା ଦର କମିଥିବାରୁ ସେମାନେ ଏହି ବିଷୟରେ ମୁଖ୍ୟମନ୍ତ୍ରୀଙ୍କୁ ଦୃଷ୍ଟିଗୋଚର କରିଛନ୍ତି। ଅନ୍ୟପକ୍ଷରେ ନୟାଗଡ଼ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ବାହାଡ଼ଝୋଲର ସଫଳ କୃଷକ ସୂର୍ଯ୍ୟନାରାୟଣ ସାହୁ ଲେମନ୍ ଗ୍ରାସ୍ ଚାଷ କରିଥିଲେ। ପୂର୍ବରୁ ତିନି ଜଣ କୃଷିମନ୍ତ୍ରୀ ମୋତେ ସମ୍ମାନିତ କରିଛନ୍ତି। ତାଙ୍କ ସମ୍ମାନିତ ବଳରେ ମୁଁ ଆଜି ଆଗ୍ରହ ପ୍ରକାଶ କରି କାର୍ଯ୍ୟ କରୁଛି। ଏବଂ ଆଜିକା କୃଷିମନ୍ତ୍ରୀ ମଧ୍ୟ ଲେଖିଦେଇଛନ୍ତି ଯେ ଏ କୃଷକକୁ ସାହାଯ୍ୟ କରିବା ପାଇଁ। ଓଡ଼ିଶାରେ ପ୍ରଥମ ଲେମନ୍ ଗ୍ରାସ୍ ଚାଷ କରି ସେଥିରୁ ସେ ତେଲ ବାହାର କରିଲେଣି। ଏପର୍ଯ୍ୟନ୍ତ କୌଣସି ସହାୟତା ମିଳିନାହିଁ। ସରକାର କୃଷକମାନଙ୍କ ପାଇଁ ବିଭିନ୍ନ ସହାୟତା କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କିଛି ସହାୟତା ନ ମିଳିବାରୁ ସେ କ୍ଷୋଭ ପ୍ରକାଶ କରିଛନ୍ତି। ନୟାଗଡ଼ରୁ ରବି ଦାସଙ୍କ ରିପୋର୍ଟ, କାମିଆବ ଟିଭି।